ହାଇ ଫ୍ରେଣ୍ଡ, ଲଭଲି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦହି ମାଛ ବେସର ବନେଇବା। ପ୍ରଥମେ ଦହିକୁ ଭଲ ଭାବରେ ଗୋଳି ରଖିବା। ଦହି ଗୋଳିବା ପରେ ସେଥିରେ ସୋରିଷ ମସଲାକୁ ମିଶାଇ ରଖିବା। ଏବେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ରଖିବା। ବ୍ରାଉନ୍ ହୋଇଗଲେ ମାଛ ଗୁଡ଼ିକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ଦେବା, ଟିକେ ଜିରା, ଗୋଟା ମସଲାକୁ ମଧ୍ୟ ଦେବା। କଟା ହୋଇ ରଖିଥିବା ପିଆଜକୁ ମଧ୍ୟ ଦେବା। ପିଆଜ ବ୍ରାଉନ୍ ହୋଇ ଆସିଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲେ ଦହି ବେସରକୁ ରଖିଛି, ଦହି ବେସର ପକାଇବା। ଦହି ବେସରରେ ମୁଁ ଫିସ୍ ମସଲା, ଲଙ୍କାଗୁଣ୍ଡ ଗୋଳାଇ ରଖିଛି। ଏବେ ଲୋ ଫ୍ଲେମ୍ରେ ଦେବା, ନଚେତ୍ ଦହି ଛିଡ଼ି ଯାଇପାରେ। ହଳଦୀ ପକାଇବା, କଞ୍ଚା ଲଙ୍କା ପକାଇବା, ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ ଭଜା ହୋଇ ରଖିଥିବା ଆଳୁକୁ ମଧ୍ୟ ପକାଇ ନେବା। ଅଳ୍ପ ପାଣି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲେ ଭଜା ହୋଇ ରଖିଥିବା ମାଛକୁ ମଧ୍ୟ ପକାଇବା। ଟିକେ ପରେ ଧନିଆ ପତ୍ର ଦେଇ ଏବେ ଆମର ରେଡ଼ି।